ଆପଣମାନେ ଭାବୁଛନ୍ତି ଏଇଟା କେମିତି ହେଲା ବୋଲି, ତାରଟି କେମିତି ପୋଡ଼ିଲା ବୋଲି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ମୁଁ ଆଜି ବାହାରି ଯାଇଥିଲି ଡ୍ୟୁଟି ଆସି ବାହାରୁ ତାର ଆଣିବା ପାଇଁ ବାହାରି ଯାଇଥିଲି। ଆଉ ଆସିଲା ପରେ ତାରଟା ନେଇ ଆସିଥିଲି। ତାରଟା ନେଇ ଆସିଲା ପରେ ସେ ବୁଟ୍ଟାର ଇଲେକ୍ଟ୍ରିକ୍ ସପ୍ଲାଏ ହେଉନି କ'ଣ ପାଇଁ ମୁଁ ଚେକ୍ କରିଥିଲି। ଚେକ୍ କଲା ପରେ ତାର ଦେଖିବେ ଆଣିକି ମୁଁ ଚେକ୍ କରିଥିଲି। ଚେକ୍ କରିସାରିଲା ପରେ ଗୋଟେ ଜାଗାର ଫଲ୍ଟ ଅଛି, କାହିଁକି କ'ଣ ହେଇଛି ମୁଁ ଜାଣିନି। ଦେଖିଲି କେଉଁଠି ଅଛି, ଦେଖିଲା ପରେ ତାରଟି ଏଇ ଦୁଇ ଜାଗାରେ ପୋଡ଼ି ଯାଇଛି। ପୋଡ଼ିଗଲା ପରେ ମୁଁ ନୂଆ ତାରଟା ନେଇ ଆସିଥିଲି, ତାକୁ କନେକ୍ସନ୍ ଦେବି ବୋଲି ଭାବିଲି। ଦେଖନ୍ତୁ କେମିତି ପୋଡ଼ିଛି। ଆପଣମାନେ ଭାବୁଥିବେ କେମିତି ପୋଡ଼ିଲା। ଆକ୍ଚୁଆଲି ମୁଁ ଯେଉଁ ଇଣ୍ଡକ୍ସନ୍ ଆଣିଥିଲି, ଇଣ୍ଡକ୍ସନ୍ଟା ଏଇ ବୋର୍ଡ଼ରେ ଚେକ୍ କରିଥିଲି ତ ଏମିତିକା ହାଲତ ହେଇଥିଲା। ତାପରେ ନୂଆ ତାର ନେଇ ଆସିଥିଲି ବୋର୍ଡ଼ର କନେକ୍ସନ୍ କରିବେ ବୋଲି। ନଟ୍ ବୋଲ୍ଟ ଖୋଲି ତାର ସବୁ ପାର୍ଟସ୍ କାଢ଼ିଲି। ପାର୍ଟସ୍ କାଢ଼ି ସାରି ଦେଖନ୍ତୁ ସେଇଠି ତାର ବି ବହୁତ କଟି ଯାଇଥିଲା, ପତଳା ତାର। ତାପରେ ମୁଁ ନୂଆ ତାରଟେ ବୋର୍ଡ଼ରେ ୟୁଜ୍ କରିଥିଲି, ତା ଭିତରେ ପଶେଇ ତାରଟି ବୋର୍ଡ଼ ଭିତରେ ପଶି ସାରିଲା ପରେ ମୁଁ ନଟ୍ ବୋଲ୍ଟ ଗୋଟେ ଗୋଟେ କରି ଟାଇଟ୍ କରୁଥିଲି। ଗୋଟେ ବୋର୍ଡ଼ ଟାଇଟ୍ କରିସାରିଲା ପରେ ଆଉ ଗୋଟେ ଟାଇଟ୍ କରୁଥିଲି। ଆଉ ଗୋଟେ ଜିନିଷ ବାକି ରହିଛି, କ'ଣ ମୁଁ କହୁଛି ଚାଲନ୍ତୁ। ପ୍ଲଗ୍, ଯେଉଁ ପୁରୁଣା ତାରର ପ୍ଲଗ୍ଟା ଥିଲା, ନୂଆ ତାର ମୁଁ କନେକ୍ସନ୍ କଲି। ଫିନିଶ୍ ହେଇଗଲା। ଏବେ ବୋର୍ଡ଼ ଦେଖିପାରୁଥିବେ। ତାପରେ ମୁଁ ଇଲେକ୍ଟ୍ରିକ୍ ଚେକ୍ କରିଥିଲି, ଇଲେକ୍ଟ୍ରିକ୍ ଆସୁଛି ନା ଆସୁନାହିଁ। ଦେଖନ୍ତୁ ଇଲେକ୍ଟ୍ରିକ୍ ଲାଇଟ୍ ଜଳୁଛି, କରେଣ୍ଟ ଆସି ସାରିଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।